ନ୍ୟାୟ ପାଇବା ପାଇଁ ମଣିଷ ଅତ୍ୟନ୍ତ ଆଶା ଓ ବିଶ୍ୱାସର ସହ ପୋଲିସ ପାଖରେ ଦ୍ୱାରସ୍ଥ ହୋଇଥାଏ। କିନ୍ତୁ ସାମାନ୍ୟ କିଛି ଟଙ୍କା ପାଇଁ ପୋଲିସ ଯଦି ଅନ୍ୟାୟର ପକ୍ଷ ପ୍ରତି ଢଳିଯାଏ ତେବେ ମଣିଷ ଗୁହାରି କରିବ କାହା ଆଗରେ। ଏଣୁ ଆଜିର ସମାଜରେ ନ୍ୟାୟବନ୍ତ ପାଉଛି ଦଣ୍ଡ ଏବଂ ଅନ୍ୟାୟୀ ଆରାମରେ ବାହାରେ ବୁଲୁଛନ୍ତି। ଏହିଭଳି ଏକ ବିରଳ ଘଟଣା ଘଟିଯାଇଛି ଖୋଦ ବଡ଼ଗାଁ ଥାନାରେ। ବଡ଼ଗାଁ ଥାନା ଅନ୍ତର୍ଗତ ରେଙ୍ଗୋଲ ମାଲ ଗ୍ରାମର ବାସିନ୍ଦା 49 ବର୍ଷ ବୟସ୍କ ଶ୍ରୀ ବୈକୁଣ୍ଠ ରାଉତ ଓ 55 ବର୍ଷ ବୟସ୍କା ଶ୍ରୀମତୀ ଦମୟନ୍ତୀ ମହାକୁଡ଼ଙ୍କ ମଧ୍ୟରେ କୌଣସି କାରଣରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାରୁ ବଡ଼ଗାଁ ଥାନା ASI କୈଳାସ ନାୟକ ଅଭିଯୁକ୍ତ ବୈକୁଣ୍ଠ ରାଉତ ପ୍ରତି 343/324/354/448/406 IPC ଧାରା ଦଫା ଲଗାଇ ଏକ ସଙ୍ଗୀନ ମାମଲା ରୁଜୁ କରିଥିଲେ। ପରେ ଥାନା ASI ଶ୍ରୀ ନାୟକ ଅଭିଯୁକ୍ତ ବୈକୁଣ୍ଠ ରାଉତ ପ୍ରତି ଲଗାଇଥିବା କେସ୍ର ଦଫାକୁ କୋହଳ କରିଦେବା ପାଇଁ 50,000 ଟଙ୍କା ମାଗିଥିଲେ। କିନ୍ତୁ ଏତେ ଟଙ୍କା ଦେବାରେ ଅସମର୍ଥ ଏବଂ 30,000 ଟଙ୍କା ଦେଇପାରିବେ ବୋଲି କହିବାରୁ ASI ଥାନାର ନାୟକ ରାଜି ହୋଇଥିଲେ ଓ ଅଗ୍ରୀମ 5,000 ଟଙ୍କା ନେବା ପାଇଁ ଦିନ ଧାର୍ଯ୍ୟ ହେଲା। କିନ୍ତୁ ପରେ ବୈକୁଣ୍ଠ ଭିଜିଲାନ୍ସ ପାଖକୁ ଯାଇ ସବୁ ବିଷୟ ଜଣାଇଥିଲେ। ଭିଜିଲାନ୍ସଠାରୁ 5,000 ଟଙ୍କା ନେଇ ASI କୈଳାସ ନାୟକଙ୍କୁ ଅଗ୍ରୀମ ହିସାବରେ ଉକ୍ତ ଟଙ୍କା ଦେଲାବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଦଳ ASI କୈଳାସ ନାୟକଙ୍କୁ 5,000 ଟଙ୍କା ସହ ଧରିଥିଲେ। ଏହି ଗୁପ୍ତ ଚଢ଼ାଉରେ ଭିଜିଲାନ୍ସ DSP ସୁଧାଂଶଙ୍କର ପୂଜାରୀ, DSP ବୀରେନ୍ଦ୍ର ନାୟକ ଓ ଦଳର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।